ପ୍ରଫେସରଙ୍କର ଯୋଉ ପ୍ରକାର ଇଙ୍ଗିତ ରହିଥିଲା, ତାକୁ ସେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଆଇସିସି କମିଟି, କଲେଜର ଅଧ୍ୟକ୍ଷ ଏବଂ ଫକୀରମୋହନ ସ୍ୱୟଂଶାସିତ ବିଦ୍ୟାଳୟର ସମସ୍ତ ଅଧିକାରୀମାନେ ସେ କଥା ଅବଗତ ଥିଲେ। ସେ ମଧ୍ୟ ବାଲେଶ୍ୱର ପୋଲିସ ପ୍ରଶାସନକୁ ଏକଥା ଜଣେଇଥିଲେ, ସ୍ଥାନୀୟ ସାଂସଦକୁ ଜଣେଇଥିଲେ, ସ୍ଥାନୀୟ ବିଧାୟକଙ୍କୁ ଜଣେଇଥିଲେ। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ସୌମ୍ୟଶ୍ରୀ ଯେତେବେଳେ ଦଗ୍ଧ ହବା ପୂର୍ବରୁ ଏ ସମ୍ପର୍କରେ ତାଙ୍କୁ ଯୋଉଭଳି ଭାବରେ ନିର୍ଯାତନା ଦିଆଯାଉଛି, ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଟ୍ୱିଟ୍ କରିକି ସେ ଜଣେଇଲେ ଯେ ମୋ ପ୍ରତି ଯୋଉ ପ୍ରକାର ଅବିଚାର କରାଯାଉଛି। କିନ୍ତୁ କେହି ତାଙ୍କ ପ୍ରତି କର୍ଣ୍ଣପାତ କଲେ ନାହିଁ। ଗୋଟିଏ ଜୀବନ ଦୀପ କେବଳ ଲିଭିଗଲାନି, ଏକ ବର୍ଷ ଭିତରେ ସରକାରଙ୍କର ଯୋଉ ଚରମ ବିଫଳତା ଏବଂ ନାରୀମାନଙ୍କ ପ୍ରତି ଯୋଉ କ୍ରମାଗତ ଭାବରେ ଯୋଉ ପ୍ରକାର ଓଡ଼ିଶାରେ ବଢି ଚାଲିଛି ଭ୍ରଷ୍ଟାଚାର, ତାକୁ ଗୋଟିଏ ସର୍ଫେସକୁ ଆଣିଲେ କୁମାରୀ ସୌମ୍ୟଶ୍ରୀଙ୍କର ମୃତ୍ୟୁ ଘଟଣା ଆମର ବ୍ୟବସ୍ଥାକୁ କାଠଗଡ଼ାରେ ଆମକୁ ଛିଡ଼ା କରିଦେଇ ଯାଇଛି। ମୁଁ ଏଠି କେତୋଟି ଘଟଣା କହିବାକୁ ଚାହେଁ। ଆଜି ଯୋଉ ସମୟରେ ଆଜି ଏଠି ଆମେ ସାମ୍ବାଦିକ ସମ୍ମିଳନୀ କରୁଛେ, ଆପଣମାନେ ଜାଣିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯିଏ ପାଠ୍ୟକ୍ରମରେ ଜଏନ୍ କରିଛନ୍ତି, ତାଙ୍କୁ ତିନି ଜଣ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି ଏବଂ ସେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏମ୍ସ ମେଡିକାଲରେ। ଏବଂ ଆ ଭିତରେ 4 ବର୍ଷ ନାବାଳିକା ଶିଶୁକୁ ରେପ୍ ଏବଂ ବର୍ତ୍ତମାନ ଏଇ ବର୍ଷ 2024-25 ବର୍ଷ ଯାହା ସରକାରଙ୍କର ଶ୍ୱେତପତ୍ର ଯାହା ପ୍ରକାଶ ପାଇଛି, 3054 ରେପ୍ କେସ୍ ଏ 2024-25ରେ ଏଇ ବର୍ଷକ ଭିତରେ ସରକାର, ନୂତନ ସରକାରଙ୍କ ସମୟରେ ସଂଗଠିତ ହେଇଛି। ଇଏ।